ବରଗଡ଼ ଜିଲ୍ଲାରେ ଚାଷୀଙ୍କ ସମସ୍ୟା ତୁଟିବାର ନା ନେଉନାହିଁ। କେତେବେଳେ ଧାନର ଅଭାବୀ ବିକ୍ରି ତ ଏବେ ରବି ଋତୁ ପାଇଁ ଚାଷୀଙ୍କ ପଞ୍ଜୀକରଣ ଏକ ବିଭିନ୍ନ ପ୍ରକାରର ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି, ତାହାକୁ ନେଇ ଏବେ ଚାଷୀଙ୍କ ମନ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଆମେ କଥା କହୁଛୁ ବରଗଡ଼ ଜିଲ୍ଲା ଅତାବିରାର, ଯେଉଁଠିକାରେ ସର୍ବପ୍ରଥମେ ଧାନ କିଣା ବିକା ଆରମ୍ଭ ହୁଏ ଏବଂ ସର୍ବପ୍ରଥମେ ଏଠାରୁ ଚାଷୀଙ୍କ ପଞ୍ଜୀକରଣ ମଧ୍ୟ ଆରମ୍ଭ ହୋଇଥାଏ। ମାର୍ଚ୍ଚ 1 ତାରିଖଠାରୁ ଆରମ୍ଭ ହେଉଥିବା ଚାଷୀ ପଞ୍ଜୀକରଣ ଏବେ ପାଖାପାଖି 15 ଦିନ ବିଳମ୍ବରେ ଆରମ୍ଭ ହୋଇଛି ଏବଂ April 7 ତାରିଖ ପର୍ଯ୍ୟନ୍ତ ଏହାକୁ ସମୟ ଦିଆଯାଇଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ଏହି ଚାଷୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେ ସିଧାସଳଖ ଚାଷୀଙ୍କ ସହିତ ଆଲୋଚନା କରିବା କ'ଣ ତାଙ୍କର ସମସ୍ୟା ରହିଛି। ବୀରେନ ବାବୁ, ଆପଣ ବିଗତ ଦିନ ହେଲା ଆନ୍ଦୋଳନ କରୁଛନ୍ତି, ଚାଷୀ ସମସ୍ୟା, ଟୋକନ ସମସ୍ୟା, ଏହାପରେ ଧାନର ଅଭାବୀ ବିକ୍ରି, ଏବେ ପୁଣି ପଞ୍ଜୀକରଣ, କ'ଣ କହିବେ? ଦେଖନ୍ତୁ, ଇ ମାନେ ଆମର ଅତାବିରା କାଣା ବରଗଡ଼ ଜିଲ୍ଲାରେ ବିଭିନ୍ନ ପ୍ରକାର ଚାଷୀ ସମସ୍ୟା ଲାଗି ରହିଛେ। ଆପଣମାନଙ୍କର ମାଧ୍ୟମରେ ଆମେ ସରକାରକେ ବହୁତ ଥର ବି ବିଭିନ୍ନ ଟୋକନ ସମସ୍ୟା ହେଲା କି ଯେନ୍ ବିଭିନ୍ନ ସମସ୍ୟା ଧାନ ବିକ୍ରି ସମସ୍ୟା ହେଲା, ତ ଏଇଟା ଚାଲୁ ରହିଛେ। ତ ଇହାଦେ ଦେଖୁନ୍ ଯେ ଆମର ରବି ରେଜିଷ୍ଟ୍ରେସନ ପଞ୍ଜୀକରଣ, ଚାଷୀ ପଞ୍ଜୀକରଣ ଯେନ୍ଟାକି ଆମର 15 ଦିନ 1 ତାରିଖରୁ ପଞ୍ଜୀକରଣ ହେବାର କଥା, ଆଉ ଏଇ ବର୍ଷ ସରକାର ନୂଆ ନିୟମ କରିଛନ୍ ଯେ ପ୍ରତ୍ୟେକ ଲୋକର ଆଧାର କାର୍ଡ଼ ଦରକାର, ଯିଏ ବାପାର ଜମି ହଉ କି ମାଆର ଜମି ହଉ, ଯେନ୍ଟାକି ବହୁତ ପ୍ରୋବ୍ଲେମ୍ ହେ। ତ ମା ଆର୍ ବାପା ଯାହାର ବଞ୍ଚି ନାଇଥିବେ ସେମାନେ ଆଧାର କାର୍ଡ଼ ପାଇବେ କେନୁ? ଆର୍ ସବୁ ଚାଷୀର୍ ଲାଗି ସମ୍ଭବ ନୁହେଁ। ତ ଯେନ୍ ଡକୁମେଣ୍ଟରୀ ପ୍ରୁଫ୍ ଇହାଦେ ସରକାର ମାଗୁଛନ୍, ସେ ପ୍ରୁଫ୍ ମାନେ ଇହାଦେ ଗୋଟେ ଚାଷୀକେ ଦେବାର୍ ଲାଗି ବହୁତ କଷ୍ଟ ହେ। ଆର୍ ଯେତେବେଳେ ଯିବି ସେ ପ୍ରୁଫ୍ ଦେବା କିମ୍ବା ଭେରିଫିକେସନ, ପ୍ରତି କ୍ଷେତ୍ରରେ DRCS କହୁଛନ୍ ଯେ ଭେରିଫିକେସନ୍ ହେବା, ଆଉ ଆପଣମାନଙ୍କର ନାଁ ପଞ୍ଜୀକରଣ ହେବା। ତ ଭେରିଫିକେସନ୍ଟା ସବୁ କ୍ଷେତ୍ରରେ ଭେରିଫିକେସନ୍ ହେଲା ବେଲେ ଗୋଟେ ଚାଷୀ ଯଦି ତାର ଧାନରେ ରହିବା, ତାର କ୍ଷେତରେ ରହିବା କି ଧାନ ମଡ଼ାବା ଯେତେବେଳେ, ଆର୍ ବିକିବା ଲାଗି ବ୍ୟବସ୍ଥିତ କରିକରି ଆଣବା ମାର୍କେଟ୍କେ, କି ସେ ତାର ପଞ୍ଜୀକରଣ ହେଲା କି ନି ଦୌଡ଼ିବା। ତ ଏଥିଲାଗି ଆପଣମାନଙ୍କର ମାଧ୍ୟମରେ ଆମେ କହୁଛୁ ଯେ ପଞ୍ଜୀକରଣଟାକେ ସରକାର ସରଳୀକରଣ କରୁନ୍, ଯେନ୍ଟାକି ବିଗତ ଦିନମାନଙ୍କେ ସରକାର ଯେନ୍ କିଛି ପଞ୍ଜୀକରଣ କରୁଥିଲେ ସେନ୍ତା କରୁନ୍, ଆରୁ ସବୁ ଚାଷୀର ଯେନ୍ତା କେହି ବାଦ ନା ପଡ଼ବେ ସେହି ହିସାବରେ ପଞ୍ଜୀକରଣ କରୁନ୍। ନା ହେଲେ ଏଟାକେ ଆଗାମୀ ଦିନରେ ଆମର କୃଷକ ସଂଗଠନ ଆଡ଼ୁ ଆର୍ ବିଭିନ୍ନ ଆମର ଚାଷୀ ଭାଇମାନେ ସମସ୍ତେ ଆମର ସାଙ୍ଗେ ସାମିଲ ହେବେ, ଆର୍ ଏଇଟା ବଡ଼ ଧରଣର ଗୋଟେ ଆମେ ଆନ୍ଦୋଳନ ମାନେ କରବାର୍କେ ଯାଉଛୁ। ନିଶ୍ଚିତ ରୂପେ ଯାହା ଦେଖୁଥିଲେ ଯେ ପ୍ରଥମରୁ ହିଁ ଅବହେଳା ଦେଖିବାକୁ ମିଳିଛି ବା ଚାଷୀମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି, ଆଉ କ'ଣ କହିବେ ସରକାରଙ୍କ ପୁଣି ଗୋଟେ ଆଉ ଗୋଟେ ଚକ୍ରାନ୍ତ, ଯେଭଳି ଭାବରେ ପଦମପୁର ଜିଲ୍ଲାରେ ଧାନ ଏବେ ବି ଅଭାବୀ ଅବସ୍ଥାରେ ବିକ୍ରି ହେବା ପାଇଁ ପଡ଼ି ରହିଛି, ଚାଷୀ ଏବେ ବି ମଣ୍ଡିରେ ପଡ଼ି ରହିଛନ୍ତି, କିନ୍ତୁ ଏବେ ଯେଉଁ ପଞ୍ଜୀକରଣକୁ ନେଇକି ରାଜନୀତି କରାଯାଇଛି, କ'ଣ କହିବେ ଯେ ଚାଷୀ ଯେଉଁ ସରକାର ଅଛନ୍ତି ତାଙ୍କର ଧାନ କିଣିବାର ଇଚ୍ଛା ନାହିଁ? ୱାନ୍ସ ଥରେ ମାତ୍ର ଯଦି ପଞ୍ଜୀକରଣ ଭଲ କରି ହେଇଯାତା ବେଲେ ଏଇଟା ବାରମ୍ବାର ଆବଶ୍ୟକତା ନାଇଁ ପଡ଼ତା। 2007 ସାଲୁ ଯେତେ ଦିନ ସରକାର ଧାନ କିଣା ପିକା ପ୍ରକ୍ରିୟା ଆରମ୍ଭ କଲେନ, ପ୍ରତ୍ୟେକ ସିଜନ୍ରେ ନୂଆ ନୂଆ ଗାଇଡ଼ଲାଇନ୍ ମାନେ ଆନୁଛନ୍, ଆର୍ ଯେନ୍ଟାକି ସବୁଥର ଚାଷୀମାନଙ୍କୁ ସେସବୁ ଡକୁମେଣ୍ଟ ଦେବାର ଲାଗି ଏତେ ସମ୍ଭବ ନୁହେଁ। ଏଥର ଯେହେତୁ ବାଧ୍ୟ କରିଛନ୍ ଯେ ଆଧାର କାର୍ଡ଼ଟା ଲିଙ୍କ, ଆଧାର କାର୍ଡ଼ କେନ ପାଇପାରବା ଗୋଟେ ଚାଷୀଟି ଯଦି ତାର ଗ୍ରାଣ୍ଡଫାଦର ତାର ଫୋର୍ଫାଦର ମାଗୁଛନ୍? କିନ୍ତୁ ଯେତେବେଳେ ଆମେ ସରକାରୀ କର୍ମଚାରୀମାନଙ୍କର କଥା ଯଦି ନେବେ, ଥରେ ସେମାନେ ତାଙ୍କର ଆଧାର କାର୍ଡ଼ ଦେଲେ ତାଙ୍କର ସେ ନିଜେ ପାଉଛେ ତାର ବୁଆର ପେନ୍ସନ୍, ଆଉ କେତେ ଲୋକ ପାଉଛନ୍, ବୋଲେ ଏଇସବୁ ଜିନିଷ ଚାଷୀମାନଙ୍କୁ ଖାଲି ହଇରାଣ କରାଯାଉଛେ। ଆଉ ସରକାରର ଧାନ କିଣା ବିକା ନୀତିଟା ଠିକ୍ ନାଇଁନ, ଏଇଟାକେ ସରକାର ଯଦି ନାଇଁ ସୁଧରାବା ବୋଲେ ଆଗାମୀ ଦିନରେ ଏତାର ଉପରେ ଚାଷୀ ଅସନ୍ତୋଷ ବୃଦ୍ଧି ପାଇବା ନିଶ୍ଚିତ ରୂପେ। ଯେଉଁ ଚାଷୀଙ୍କ ଅସନ୍ତୋଷ ରହିଛି ଆଗକୁ ମଧ୍ୟ ଆଉ ବଢ଼ିବ, ଆଉ କ'ଣ କହିବେ ଯେହେତୁ ପଞ୍ଜୀକରଣ ପାଇଁ ଯେଉଁ କଥା କୁହାଯାଉଛି, ଯେଉଁ ଆଗରୁ ଯଦି ସରକାରଙ୍କ ପାଖରେ ସମସ୍ତ ପ୍ରମାଣ ଅଛି ରହିଛି, ଆପଣମାନେ ମାଲଗୁଜାରୀ ରିସିପ୍ଟ ଦେଉଛନ୍ତି, ଯଦି ଚାଷୀଙ୍କ ରେଜିଷ୍ଟ୍ରେସନ ନମ୍ବର ରହିଛି, ଚାଷୀଙ୍କ କାର୍ଡ଼ ରହିଛି, ତାପରେ ଏଇ କଟକଣା ଲଗେଇବାର କାରଣ କ'ଣ? ହେଟା ପରେ ସରକାରର ମାନସିକତା କିଛି ବୁଝି ନାହିଁ ହେବାର, ବାରମ୍ବାର ପ୍ରତି ସିଜନରେ ଗୋଟେ ଗୋଟେ ନୂଆ ତାର୍ମାନେ ନୀତି ବାହାର କରଉଛନ୍, ଆଉ ସେଥିଲାଗି ଚାଷୀ ସବୁବେଳେ ହଇରାଣ ହେଇଯାଉଛି। ଯଦି ଧାନ କିଣିବାର ଇନୁ ମାନସିକତା ଯଦି ସରକାରର ନାଇଁନ, ସେ ଯଦି ଧାନ ନାଇଁ କିଣୁନ୍, ସେଟା କହିନୁ ଚାଷୀମାନଙ୍କୁ ମୁଇଁ ଧାନ କିଣିବାର ଲାଗି ଅକ୍ଷମ ହେବି, ବେଲେ ଆମେ ଚାଷ ଛାଡ଼ିନେମୁ। ନିଶ୍ଚିତ ରୂପେ ଯାହା ଶୁଣୁଥିଲେ ଚାଷୀମାନଙ୍କର ପ୍ରତିକ୍ରିୟା ଯେ ଯଦି ସରକାରଙ୍କ ମାନସିକତା ନାହିଁ ତ ସେ ସିଧାସଳଖ ଚାଷୀଙ୍କୁ କହିଦିଅନ୍ତୁ ସେ ଧାନ କିଣିବେ ନାହିଁ, କାହିଁକି ଏପରି ଭାବରେ ଚାଷୀଙ୍କୁ ହଇରାଣ କରୁଛନ୍ତି, କ'ଣ କହିବେ? ଯେଉଁ ସମସ୍ୟା
ବାରମ୍ବାର ଆପଣମାନେ ଉପସ୍ଥାପନ କଲେ, ଭୁବନେଶ୍ୱର ବି ଗଲେ, ଭୁବନେଶ୍ୱର ବି ଉପସ୍ଥାପନ କଲେ, ଏବେ ମଧ୍ୟ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଏବେ ପଞ୍ଜୀକରଣକୁ ନେଇକି ପୁଣି ଆପଣଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। दीर्घ दिन हेलान पंजीकरण व्यवस्था चली आसाला जिन 2000 मसीह पंजीकरण व्यवस्था चाषी सामिल होता से आश्वस्त जे कम से कम जो विगत दिन में जेन पंजीकरण व्यवस्था से पंजीकरण व्यवस्था जो रिन्यूअल होता आर से हिसाब से चलता ठीक भाव चली पारिता कितु रिन्यूअल ना कर बारंबार नुआ नुआ पद्धति रेजिस्ट्रेसन व्यवस्था कराऊे बर्तमान रेकर्ड अफ रईड्र जेन आधार कार्ड जेन मगुचन बहुत लोग रेकर्ड अफ रईट तमें नाती तक नुए आसबार आर बर्तमान नाती चाष कर पुओ जाकर नाती चाष कलान कितु रेकर्ड अफ रईट तार अजान ना अच्छी से क्षेत्र में आधार लिंक जेन मगुचन आधार लिंक गोटे समस्या भाव देखा दीजिए बर्तमान ताकि चाषी असंतोष है जदि से भेरिफिकेसन लगे पठाबे से गुड़ाए बहुत लोग बाहर आर भेरिफिकेसन कम टाइम भितर एप्रिल लास्ट तक जेन कर्म करजन या संभव नया है लगुच आर कृषक संगठन से लगे उद्वेग प्रकाश करे आगे नहींक्र बारंबार कलेक्टर अफिस् जाकर गत का कलेक्टर अफिस् भी आलोचना है आज आम देखु सेक्रेटरी मानक तालीम देवार व्यवस्था होती है अतावर कि सोल्यूशन जी ना बाहर करेंगे रेजिस्ट्रेशन के त्वरान्वित जी ना करेंगे चाषी तो धान बिकी ना पारे आउे असंतोष निश्चित भाव बढ़वा और आगामी दिन में आंदोलन भी गोटे कथा जो बाहर गत थर 10 एकड़ अधिक जो मैंने चाषी थे भेरिफिकेसन कराला कितु एथर 5 एकड़ जो मानक जमी अधिक रही पुणी भेरिफिकेसन अंडर रखा जा तो भेरिफिकेसन हे के चाषी पंजीकरण करे रवि ऋतु निजर फसल तैयारी करे तो सरकार मानसिकता या कौन दृष्टि आकर्षण कर कहीं ना कहीं सरकार जेन यहाँ 10 एकड़ जेन भेरिफिकेसन कर 5 एकड़ के बर्तमान आनी सी कहीं ना सरकार गोटे समस्या सृष्टि करान किणा बिकार कमी कम है तार गोटे रास्ता बाहर करूचे और आगामी दिन में तो विभिन्न आईन भी आनुचे सरकार नुआ रूल आनुचे जेनटा तीन टा बिल के नहीं ताकि नहीं असंतोष बढ़ीचे कहीं ना कहीं चाषी के रेकर्ड अफ रईट ठीक भाव करूँ जेन बोलूँ सेटा के संभव हवा रेवेन्यू डिपार्टमेंट रे सेटा आज तक आम देखे पाऊँ जो रेजिस्ट्रेशन होगापर बरस बरस तक म्यूटेसन नहीं पार्बारे ये क्षेत्र में गोटे समस्या रही है सरकार इगे सचेतन हो जल्दी त्वरान्वित करूँ ये रेजिस्ट्रेशन व्यवस्था के चाषी कम से कम धान बिकी पार निश्चित रूपे आम आउ किसी जो चाषी अच्छा प्रतिक्रिया रखा आपन आसते डीआरसीएस सहित कथ लगे कौन कौन आप समस्या रही है डीआरसीएस को जनइले कौन कहले डीआरसीएस डीआरसीएस बोले कि नहीं सबू तक कागज पत्र ठीक अच्छे बोली जन आर आमर कथा कहबार होजे जे तीन तीन खेड़ हलान तीन टा क्रप हलान इमाने प्रति वर्ष गुटे गुटे नुआ आईन बाहर कर अटैच कर नौजन जोग कर नौजन से कार्यकारी करूजन बोले चाषी मैंने हैरान होजन यहाँ देजन तीन टा जन अपसन देजन से चाषी मैंने बेस हैरान होजन आमर दाबी हूँ जेनता थिला हेंदा हो आर आगो गला खरीफ के जनता चलू देला है कि समय चलू आर जदि से कि समय ना चलवा बने ये बंद करा जाऊ आर धान बिक्री लगे आम लड़े करमु आर सब ऑफिस आम ताला दे निश्चित रूपे जहाँ शुणुते जो संगठन कथा कहतु चाषी मान कथा कहतु जे पर्यंत सरकार जो जो पंजीकरण सिस्टम रही से भितर सरलीकरण न करेंगे चाषी को जो आधार कार्ड लिंक कथा कहते हैं सरलीकरण न करी आगामी दिन में कार्यक्रम जब सफल न होता आगामी दिन में कृषक संगठन और चाषी राजरास्ता को ओह्लैबे और आंदोलन करने को बाध्य बरगढ़ मनीष शर्मा अर्गस न्यूज़।